ସୁସ୍ଥ ରହିବାର ମନ୍ତ୍ର। 1. ରାତିରେ ଉଜାଗର ରୁହନ୍ତୁ ନାହିଁ। ମୁହଁ ଢାଙ୍କି କରି ଶୁଅନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ଝରକା ବନ୍ଦ କରନ୍ତୁ ନାହିଁ। ଚିପା ପୋଷାକ ପିନ୍ଧନ୍ତୁ ନାହିଁ। କୃତ୍ରିମ ବସ୍ତ୍ରକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଯଥାସମ୍ଭବ ସୂତା ବସ୍ତ୍ର ପରିଧାନ କରନ୍ତୁ। ଛିଙ୍କ, ପରିସ୍ରା, ହାଇ ଓ ମଳର ବେଗକୁ ବନ୍ଦ କରନ୍ତୁ ନାହିଁ। ଟିଭି ନିକଟରେ ବସି ଦେଖନ୍ତୁ ନାହିଁ। ଶୋଇକରି ପାଠ ପଢ଼ନ୍ତୁ ନାହିଁ। ଚାହା, କଫି, ଫାଷ୍ଟଫୁଡ୍, ଚକୋଲେଟ୍, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସେବନ କରନ୍ତୁ ନାହିଁ। ବିଡ଼ି, ସିଗାରେଟ୍, ପାନ ମସଲା, ଜର୍ଦା, ତମାଖୁ ଆଦି ନିଶା ପଦାର୍ଥ ସେବନ କରନ୍ତୁ ନାହିଁ। ମାଛ, ମାଂସ, ଅଣ୍ଡା, ମଦ ସେବନ କରନ୍ତୁ ନାହିଁ। ହିତକାରୀ ଖାଦ୍ୟ କ'ଣ ଜାଣିଛନ୍ତି? ଯେଉଁ ଖାଦ୍ୟରେ କ୍ଷାର ଅଂଶ ଅଧିକ ଥାଏ ଏବଂ ଅମ୍ଳ ଅଂଶ କମ୍ ଥାଏ ତାହା ହିଁ ହିତକାରୀ ଖାଦ୍ୟ। ରକ୍ତରେ ଶତକଡ଼ା 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଜରୁରୀ।